ପୁଣି ପଶିଲା ଆନ୍ଧ୍ର। ରାଜ୍ୟ ସରକାରଙ୍କ ଶିଥିଳତା ପାଇଁ ପୁଣି ଅନୁପ୍ରବେଶ। କେତେ ଠକିଲେ ଶିଖିବେ ରାଜ୍ୟ ସରକାର। ନୋ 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 ଆନ୍ଧ୍ର ନୋ ଆନ୍ଧ୍ର ଓନ୍ଲି ଓଡ଼ିଶା ଦିସ୍ ଆର୍ ଅଲ୍ କୋଟିଆ ପଞ୍ଚାୟତ ଦିସ୍ ଆର୍ ଓଡ଼ିଶା। ଓକେ ସାର୍ ନୋ ଆନ୍ଧ୍ର ପ୍ଲିଜ୍ ଗୋ ବ୍ୟାକ୍ ଗୋ ଗୋ ବ୍ୟାକ୍ ନା ଗୋ ବ୍ୟାକ୍ ଆନ୍ଧ୍ର ଗୋ ବ୍ୟାକ୍। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଗୋ ବ୍ୟାକ୍ ନାରା ପରେ ବ୍ୟାକ୍ଫୁଟ୍ରେ ଥିଲା ଆନ୍ଧ୍ର। କୋଟିଆ ହାତେଇବା ପ୍ଲାନ ସାମୟିକ ବିରତି ପରେ ଏବେ ପୁଣି ଆକ୍ଟିଭ ଜଗନମୋହନ ସରକାର। ଯାହାର ଜୀଅନ୍ତା ପ୍ରମାଣ ହେଉଛି ତଳସେମ୍ଭି ଗାଁର ଏହି ଦୃଶ୍ୟ। ଯୋଜନାବଦ୍ଧ ଭାବେ ଆନ୍ଧ୍ର ସରକାର ତଳସେମ୍ଭିରେ ଆୟୋଜନ କରିଛି ଆଧାର କ୍ୟାମ୍ପ। କୋଟିଆ ଲୋକଙ୍କୁ ଆନ୍ଧ୍ର ନିଜ କବ୍ଜାକୁ ନେବାକୁ ଭରପୁର ପ୍ରୟାସ କରିଛି। ଉପରସେମ୍ଭି ତଳସେମ୍ଭି ଏବଂ ଧୂଳିପଦର ପ୍ରଭୃତି ଗାଁ ଲୋକଙ୍କୁ ଗାଡ଼ିରେ ଆଣି ନୂତନ ଆଧାର କାର୍ଡ ସହ ଆଧାର କାର୍ଡ ସଂଶୋଧନ କରାଇଛି। ପାର୍ବତୀପୁରମ୍ ମାନ୍ୟତା ଜିଲ୍ଲା ପ୍ରଶାସନ ପକ୍ଷରୁ ଆସନ୍ତା ସୋମବାର ଦିନ ଆଉ ଏକ ବଡ଼ କ୍ୟାମ୍ପର ଆୟୋଜନ ମଧ୍ୟ କରାଯାଇଛି। ହାତ ଅଳସେ ନିଶ ବଙ୍କା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉତ୍କଳ ଦିବସରେ କୋଟିଆ ଯାଇ ନା କେବଳ ଆନ୍ଧ୍ର ଅଧିକାରୀଙ୍କୁ ନାଲିଆଖି ଦେଖାଇଥିଲେ, ବରଂ ସେଠିକାର ଲୋକଙ୍କ ସହ ସୁଖ ଦୁଃଖ ବାଣ୍ଟିଥିଲେ, ସେମାନଙ୍କର ସମସ୍ୟା ମଧ୍ୟ ଶୁଣିଥିଲେ। ଏହାପରେ କୋଟିଆ ପ୍ରସଙ୍ଗର ସମାଧାନ ପାଇଁ ରାଜ୍ୟ ସରକାରଙ୍କୁ ଅପିଲ କରିଥିଲେ, କିନ୍ତୁ ବିଜେଡିକୁ ସେ କଥା ଭାରି ବାଧିଥିଲା। ଖୋଦ୍ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କୁ ଧର୍ମେନ୍ଦ୍ର ପ୍ରଧାନଙ୍କ ଗୋବ୍ୟାଗ ନାରା ହଜମ ହୋଇନଥିଲା। ଆଇନଗତ ଲଢ଼େଇର ଦୁଆହି ଦେଇ ଆଖିରେ ଅନ୍ଧ ପୁଟୁଳି ବାନ୍ଧିଦେଇ ବସିଛନ୍ତି ମ୍ୟାଡାମ୍ ପ୍ରମିଳା ମଲ୍ଲିକ। ବିଜେଡି ମୁଖପାତ୍ରମାନେ କେନ୍ଦ୍ରମନ୍ତ୍ରୀଙ୍କ ଉପରେ ଗର୍ଗର ହେଉଛନ୍ତି, ସେପଟେ ଆନ୍ଧ୍ର କିନ୍ତୁ ରାଜ୍ୟ ସରକାରଙ୍କ ଅସହାୟତା ଏବଂ ନିରବତା ପାଇଁ ନିଜ ପ୍ଲାନକୁ ଆଗକୁ ବଢ଼ାଇଛି। ରାଜ୍ୟ ସରକାରଙ୍କ ଅପାରଗତା ପାଇଁ ବର୍ତ୍ତମାନ ଆନ୍ଧ୍ର ଆକ୍ଟିଭ ହୋଇଥିବା ସ୍ଥାନୀୟ ଲୋକେ କହିଛନ୍ତି। ତଳସେମ୍ଭି ହେଉ ଉପରସେମ୍ଭି ହେଉ ପାଖାପାଖି ଗାଁ ଗୁଡ଼ାକ ଡାକିକରି ସେ ଆୱାରନେସ୍ କରିଥିଲା। ଆଧାର ଉପରେ ଏଡିଟିଂ ହେଉ କିମ୍ବା ନୂଆ କାର୍ଡ କରିବା ପାଇଁ ହେଉ, ସେ ବିଷୟରେ ସେମାନଙ୍କୁ ଆୱାରନେସ୍ କରି ସେ କ୍ୟାମ୍ପ କରିଥିଲା। ଜିଲ୍ଲା ପ୍ରଶାସନ କିମ୍ବା ବ୍ଲକ ପ୍ରଶାସନ ଏ ବିଷୟରେ ଧ୍ୟାନ ଦେଉନାହାନ୍ତି, ସେଥିପାଇଁ ସେ ଆନ୍ଧ୍ର ବାରମ୍ବାର ଅନୁପ୍ରବେଶ କରୁଛି। ଏହା କୋର୍ଟର ବିଚାରାଧୀନ ଥିଲା ସତ୍ତ୍ୱେ ମଧ୍ୟ ଆନ୍ଧ୍ର ବାରମ୍ବାର ଏଇଭଳିଆ ଅନୁପ୍ରବେଶ କରି କେତେବେଳେ ତ ମେଡିକାଲ କ୍ୟାମ୍ପ କରୁଛି, କେତେବେଳେ ଏଜୁକେସନ ଉପରେ, କେତେବେଳେ ଜମି ପଟା ଦେବା ଉପରେ, ଏଇଭଳିଆ ଭାବରେ ଏବେ ଆଧାର ପାଇଁ ସେ ଆୱାରନେସ୍ କରିଥିଲା। ଏଇଭଳିଆ ପ୍ରବେଶ କରି ଆମ ଲୋକମାନଙ୍କୁ ବାରମ୍ବାର ଏଇଭଳିଆ ଆୱାରନେସ୍ କରୁଛି, ସେଥିପାଇଁ ଦୁଃଖଦ ବିଷୟ ଓଡ଼ିଶା ପ୍ରଶାସନର ତରରୁ ଜିଲ୍ଲା ପ୍ରଶାସନ କିମ୍ବା ବ୍ଲକ ପ୍ରଶାସନ ଏହାକୁ ଧ୍ୟାନ ଦେବା। ପ୍ରାଚୁର୍ଯ୍ୟରେ ଭରା କୋଟିଆ ପୁଞ୍ଜ ଉପରେ ଆନ୍ଧ୍ରର ଲୋଲୁପ ଦୃଷ୍ଟି ପଡ଼ିସାରିଛି। କ୍ରସ୍ ମିଶନକୁ ସକ୍ସେସ୍ କରିବା ପାଇଁ କୋଟିଆ ହେଉଛି ଜଗନମୋହନଙ୍କ ଏକ୍ସପେରିମେଣ୍ଟାଲ ଫିଲ୍ଡ। ଏଭଳି ସ୍ଥିତିରେ ରାଜ୍ୟ ସରକାରଙ୍କ ଉଦାସୀନତା ଆନ୍ଧ୍ର ଦୁଃସାହସକୁ କେବଳ ବଳ ଯୋଗାଉଛି। ପଟାଙ୍ଗୀରୁ କୁନାଖରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।